ଆଜି ହେଉଛି ମୋ ମହାଦେବଙ୍କର ମହାଶିବରାତ୍ରି ମାନେ ଜାଗର ଓଷା। ତ ଚାଲନ୍ତୁ ବନ୍ଧୁମାନେ ଆଜିର ଜାଗର ଓଷା ବିଷୟରେ କିଛି ଜାଣିବା। ସର୍ବପ୍ରଥମେ ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ଦିନରେ ମା ପାର୍ବତୀ ଏବଂ ପ୍ରଭୁ ଶିବ ଶଙ୍କରଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ନମ୍ବର 2, ତା ସହିତ ବିଶ୍ୱାସ ରହିଛି ଯେ ପୃଥିବୀରେ 12ଟି ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥିଲେ ଏହି ଦିନ ମହାଶିବରାତ୍ରି ରୂପେ ପାଳନ କରାଯାଏ। 3 ନମ୍ବର, ଚଳିତ ବର୍ଷ ଆଜିର ଦିନ ଫେବୃଆରୀ 15 ତାରିଖ ରବିବାରରେ ମହାଶିବରାତ୍ରି ପାଳନ ହେଉଛି। ଅନେକ ଜଣ ପ୍ରଭୁ ଶିବ ଶଙ୍କରଙ୍କର ନାମ ଜପ କରନ୍ତି, ପ୍ରଭୁଙ୍କର ଆରାଧନା ମଧ୍ୟ କରନ୍ତି। 4 ନମ୍ବର, ଶିବ ଶଙ୍କର ହେଉଛନ୍ତି ଦୟାଳୁ ଭଗବାନ। ଭଗବାନଙ୍କୁ ଭକ୍ତମାନେ ଯାହା ବି ମାଗନ୍ତି ପ୍ରଭୁ ଶଙ୍କର ତାହା ନିଶ୍ଚିତ ରୂପେ ପୂରଣ କରନ୍ତି। 5 ନମ୍ବର, ମହାଦେବଙ୍କୁ ଯେତେ ସବୁ ସୁଗନ୍ଧିତ ଫୁଲ ଏବଂ ବିଷାକ୍ତ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯେମିତିକି ନାଗଚମ୍ପା, ଧଳା ମନ୍ଦାର, ଅରଖ, ଗୟସ, ସ୍ୱର୍ଣ୍ଣଚମ୍ପା, ଧଳା ଦୁର୍ଦୁରା, ଟଗର, ନାଲି ପଦ୍ମ, ନାଲି କନିଆର, ବେଲପତ୍ର ଅତ୍ୟନ୍ତ ପ୍ରିୟ। ଏହିସବୁ ଫୁଲ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଅର୍ପଣ କରିବା ବହୁତ ଭଲ। 6 ନମ୍ବର, ତା ସହିତ ଏହି ଦିନ ବେଲ, ନଡ଼ିଆ, ବିଭିନ୍ନ ପ୍ରକାର ଫଳ, ଚଣା ଅର୍ଥାତ୍ ବାଦାମ, ବରକୋଳି ଭଗବାନଙ୍କୁ ଅର୍ପଣ କରାଯାଏ। 7 ନମ୍ବର, ସମସ୍ତେ ଏହି ମହାଶିବରାତ୍ରିରେ ବ୍ରତ ରଖିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ନମ୍ବର 8, ଯେଉଁମାନେ ବ୍ରତ ରଖିବେ ସଂକଳ୍ପ ନେଇ ବ୍ରତ ରଖିବା ଉଚିତ। ବର୍ଷ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳେ ନାହିଁ, ଏହି ଗୋଟିଏ ଦିନ ବ୍ରତ ରଖିଲେ ତାହା ମିଳିଥାଏ। ଏହି ଦିନ କେହି କେହି ନିର୍ଜଳ ଉପବାସ ରଖିଥାନ୍ତି ତ ଆଉ କେହି ଫଳ ଆହାର କରି ଏହି ବ୍ରତ ରଖିଥାନ୍ତି ଏବଂ ଯେଉଁମାନେ ବ୍ରତ ରଖିନଥାନ୍ତି ସେମାନେ ମଧ୍ୟ କିଛି ଜରୁରୀ ନିୟମ ପାଳନ କରିଥାନ୍ତି। 9 ନମ୍ବର, ଯେଉଁମାନେ ପ୍ରଭୁ ଶଙ୍କରଙ୍କର ଭକ୍ତ ସେମାନେ ସବୁଦିନ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରନ୍ତି, କିନ୍ତୁ ବର୍ଷ ସାରା ପୂଜା କରିବାର ଫଳ ଏହି ଗୋଟିଏ ଦିନ ବ୍ରତ କରି ମିଳିଥାଏ। 10 ନମ୍ବର, ଶିବରାତ୍ରି ଦିନ ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ, ଅର୍ଥାତ୍ ଜଳଶାୟୀ କରିବା ଅଧିକ ଶୁଭ ହୋଇଥାଏ। 11 ନମ୍ବର, ଶିବରାତ୍ରି ଦିନ ସକାଳୁ ସ୍ନାନ ସାରି ପରିଷ୍କାର ଲୁଗାପଟା ପିନ୍ଧି ବ୍ରତ ରଖିଥିବା ବ୍ରତୀମାନେ ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତି, ପ୍ରଭୁଙ୍କର ପୂଜା ଆରାଧନା ମଧ୍ୟ କରନ୍ତି। 12 ନମ୍ବର, ଏହି ଦିନ କେହି କେହି ନିର୍ଜଳା ଉପବାସ ରହି ଜାଗର ବ୍ରତ ରଖିଥାନ୍ତି। କେହି କେହି ଗୋଟିଏ ଥର ଫଳ ଖାଇ କିମ୍ବା ପଣା ପିଇ ଏହି ବ୍ରତକୁ ପାଳନ କରନ୍ତି। 13 ନମ୍ବର, ଯେଉଁମାନେ ନିର୍ଜଳା ଉପବାସ ରଖିଥାନ୍ତି ସେମାନେ ଦିନସାରା ପାଣି ମଧ୍ୟ ପିଅନ୍ତି ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏହି ବ୍ରତ ରଖିପାରିବେ, କାରଣ ସମସ୍ତଙ୍କର ଶରୀର ସମାନ ନୁହେଁ। କେହି କେହି ନିର୍ଜଳା ଉପବାସ ରଖିପାରନ୍ତି ନାହିଁ, କାରଣ କାହାର ଅଧିକ ସମୟ ଉପବାସରେ ରହିବା ଦ୍ୱାରା ମୁଣ୍ଡ ବୁଲେଇ ହୋଇ ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ହେବାର ସମ୍ଭାବନା ରହିଥାଏ। କିନ୍ତୁ ଏହି ଉପବାସ ଯେଉଁମାନେ ସଂକଳ୍ପ କରି କରନ୍ତି ସେମାନଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଥାଏ। 14 ନମ୍ବର, ଯଦି ଆପଣଙ୍କ ଶରୀର ଅଧିକ କଷ୍ଟ ହେଉଛି ତାହେଲେ ଆପଣ ମିଶ୍ରି ପାଣି ପିଇ ବ୍ରତ ରଖିପାରିବେ। ଆହୁରି ଅଧିକ କଷ୍ଟ ହେଲେ ଲେମ୍ବୁ ପାଣି କିମ୍ବା ଫଳମୂଳର ପଣା କିମ୍ବା ଅଧିକ କଷ୍ଟ ହେଲେ ଆପଣ ଅରୁଆ ଅନ୍ନ ସେବନ କରି ବ୍ରତ କରିପାରିବେ। 15 ନମ୍ବର, ଏହି ବ୍ରତ ଯେହେତୁ ମହାଶିବରାତ୍ରି ଅର୍ଥାତ୍ ଜାଗର, ତେଣୁ ରାତିରେ ଉଜାଗର ରହି ବ୍ରତକୁ ପାଳନ କରାଯାଏ। ଯେଉଁମାନେ ଛୋଟ ପିଲା, ବୃଦ୍ଧ ଲୋକ କିମ୍ବା ବିମାର ଲୋକ ସେମାନେ ଶୋଇପାରିବେ, ବାକି ଅନ୍ୟମାନେ ଉଜାଗର ରହି ଏହି ବ୍ରତକୁ ପାଳନ କରିବେ। 16 ନମ୍ବର, ଏହି ବ୍ରତ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ। ମହାଦେବଙ୍କ ପାଖରେ ଯେଉଁମାନେ ବ୍ରତ ନ କରିବେ ସେମାନେ ମଧ୍ୟ ମନ୍ଦିରକୁ ଯାଇ ଦୀପ ଜାଳିଥାନ୍ତି, ସାତ୍ତ୍ୱିକ ଭୋଜନ କରିଥାନ୍ତି। ବିଭିନ୍ନ ଫଳରସ, ଆଖୁରସ ଇତ୍ୟାଦିରେ ଜଳାଭିଷେକ କରାଯାଏ କିମ୍ବା ଦହିରେ ମଧ୍ୟ ଜଳାଭିଷେକ କରାଯାଏ। ଛୋଟ ନୂଆ ମାଟି ହାଣ୍ଡିରେ ଦହି ବସାଇ ଠାକୁରଙ୍କୁ ଅର୍ପଣ କରିପାରିବେ। ଦିନ ରାତି 8 ପ୍ରହର ଯାକ ଭଗବାନ ଶିବଙ୍କର ପୂଜା ଆରାଧନା କରିବେ। 17 ନମ୍ବର, କିମ୍ବା କିଛି ନହେଲେ ମଧ୍ୟ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଦିନସାରା ଜପ କରିପାରିବେ। ଏହାଦ୍ୱାରା ମହାଦେବଙ୍କର କୃପା ଲାଭ ହୋଇଥାଏ। ଯେଉଁମାନେ ବ୍ରତ ରଖିବେ ସେମାନେ ଠାକୁରଙ୍କ ଧ୍ୟାନ କରିବା ପାଇଁ ଶିବ ସହସ୍ରନାମ, ଶିବ ପୁରାଣ, ଶିବରାତ୍ରି ବ୍ରତ କଥା, ଶିବ ଶ୍ରୁତି, ଶିବ ଅଷ୍ଟକମ୍, ଶିବ ସ୍ତୋତ୍ରମ୍ ଉଚ୍ଚାରଣ କିମ୍ବା ପଢ଼ିପାରିବେ କିମ୍ବା ମୋବାଇଲ ଫୋନରେ କିଛି ଶିବଙ୍କ ଶ୍ରୁତିକୁ ଶୁଣିପାରିବେ।
18 नंबर शिवरात्रि दिन काहा सहित अधिक कथा हेबे नहीं कि काहाकू खराब कि गाली झगड़ा करिवे नहीं। 19 नंबर एही दिन स्वामी स्त्री संपर्क रखिवे नहीं कि छोट छुआ को गाली गुलज बाड़ेबे नहीं। 20 नंबर महादेव को जेहेतु धला रंग प्रिय एही रंगर चिकिचिकिया वस्तु किंबा धला गामुछा अर्पण मध्य करिपारिबे तापरे नन्ना को सेही गामछा को देई पारिबे। एहा बहुत शुभ होइताए। वस्तु सहित दक्षिणा निश्चित रूपे देबे। 21 नंबर जेकोसी पूजा हेउ दक्षिणा बिना पूजा असंपूर्ण होता है। एही दिन घर को रुद्राक्ष आनिबा बहुत शुभ होता है। जागर दिनटी अत्यंत शुभ होता है। 22 नंबर एही दिन पिला मानकर नामकरण कर्णबिंद संस्कार अन्नप्रसन्न नुआ घर आरंभ भूमि पूजा पुराणा घर पूजा विद्यारंभ इत्यादि अधिक शुभ होता है। 23 नंबर जागर राति दीप जालिबा समय मन रखंतु तले दीप जालिबा उचित नुहे। दीप तले अरुआ चाउल फूल रखी दीप जालिबा उचित। 24 नंबर जदि घीर दीप नहीं ताहले राशि तेलर दीप जाली पारिबे। मनरे भक्ति मानसिक रखी दीप प्रज्वलन करबा उचित। 25 नंबर जो माने निर्जला उपवास रखिबे से माने महादीप उठिबा पर जल ग्रहण करती किंबा ता पर दिन सकाळ सूर्योदय पर सज खाइबा खाती। 26 नंबर शिवरात्रि दिन बेलपत्र बिना ठाकुरंक पूजा असंपूर्ण होता है। ता सहित शिवंक पूजारे शंख बजाइबा उचित नुहे। 27 नंबर जो माने ओम नमः शिवाय मंत्र उच्चारण करेंगे दांत को दांत जेमती न बाजे से प्रति ध्यान देवा जरूरी। 28 नंबर शिव मंदिर रे महादेव को उत्तर दिग को मुह करी प्रणाम करने उचित। शिव मंदिर रे अर्ध परिक्रमा करने उचित। 29 नंबर प्रथमे शिव मंदिर दक्षिण दिगरे गणेश को प्रणाम करने उचित। दक्षिण रु पश्चिम को गले कार्तिक दर्शन करवा। पश्चिम रु उत्तर को गले सेठी माँ पार्वती विराजमान अछंती। माँ शंखा सिंदूर फूल दूब फल मूल जहाँ नहीं माँ को पूजा करी तांको प्रणाम करवा उचित। सेठी माँ सम्मुखरे पादुका नला थाए सेठू फेरी आसिबे। पादुका नला को केबे मध्य डेईकी जिबा उचित नुहे। एहीपरि अर्ध परिक्रमा करवा उचित। शिव मंदिर रे पूर्ण परिक्रमा करवा उचित नुहे। 30 नंबर गर्भवती नारी मानंकु 6 रु 7 मास पर कौनसी पूजा कार्य करवा बारण रही है। यह को किछि जन भूल बोली कहि पारंती किंतु यह शिव संहितारे वर्णना रही। यह शास्त्रीय नियम अटे। यार कारण होची गर्भवती महिलांकर 6 रु 7 मास पर शरीर रे अधिक भारी अनुभव व कष्ट इत्यादि आरंभ हुए। तेणु गर्भवती महिला और शिशुर सुरक्षा दृष्टि एमती कहुई। 30 नंबर मासिक धर्म समय जो माने पूर्वर जागर व्रत करि आसुचंती से माने व्रत रखिबे किंतु मंदिर जिबे नहीं कि पूजा करिबे नहीं। किंतु जो माने प्रथम थर पई व्रत आरंभ करबाकू चाहुचंती से माने व्रत को मासिक धर्म समय आरंभ न करी पर वर्ष आरंभ करबा उचित। काहे कि ना मंदिर जाई परिबे नहीं कि पूजा मध्य करि परिबे नहीं। 32 नंबर आपणकर जहाँ इच्छा अच्छी पूर्ण हेब थरे हृदय आपण माने ओम नमः शिवाय लिखि दियंतु। तो बंधु माने मो भिडियोटी को एइठारे शेष करुछि। जदि आपण मानकु मोर भिडियोटी भल लागुछि तेबे दया करी मो चैनल को सब्सक्राइब करी भिडियोटी को गोटे छोट लाइक टिए करि दियंतु। ओम नमः शिवाय।